ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ପହିଲି ରଜ। ହାତରେ ମେହେନ୍ଦି, ମୁଣ୍ଡରେ କୁଙ୍କୁମ ଓ ପାଦରେ ଅଳତା ସହ ନୂଆ ପୋଷାକରେ ଝିଅମାନେ ସଜବାଜ ହୋଇଥାନ୍ତି। ଆଜି ପହିଲି ରଜ। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ସବୁଠି ଉତ୍ସବର ମାହୋଲ। ପିଲା ବୁଢ଼ା ସମସ୍ତେ ପାଳୁଛନ୍ତି ଏହି ପାରମ୍ପରିକ ପର୍ବ। ବନ୍ଧୁ ବାନ୍ଧବରେ ଘରଦ୍ୱାର ପୁରି ଉଠୁଛି। ଘରେ ଘରେ ଏବେ ପୋଡ଼ପିଠାର ମହକ। ପୋଡ଼ପିଠା, ନଡ଼ିଆ କୋରାଠୁ ଆରମ୍ଭ କରି ଜନ୍ତା ଯାଏଁ ପିଠାର ମହକରେ ଫାଟି ପଡୁଛି ଗାଁ ଗଣ୍ଡା। ରଜ ପାଳିବାକୁ ହାତରେ ମେହେନ୍ଦି, ଗୋଡ଼ରେ ଅଳତା ସହ ମୁଣ୍ଡରେ କୁଙ୍କୁମ ଲଗାଇ ସଜେଇ ହେଉଛନ୍ତି ଯୁବତୀ। ରଜକୁ ନେଇ ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଲାଗି ପଡ଼ିଛନ୍ତି। ରଜ ଦୋଳି ଖେଳିବା ବିନା ରଜ ଅଧୁରା। ତେଣୁ ବାଉଁଶ କଟାଯାଇ ଦୋଳି ପ୍ରସ୍ତୁତ ହୋଇଛି। କେବଳ ସେତିକି ନୁହେଁ, ଲୁଡୁ ସହ ତାସ୍ ଖେଳିବା ବି ଜମିଲାଣି। ହେଲେ ଏସବୁ ଭିତରେ ଗୋଟିଏ ଜିନିଷର ରହିଛି ରଜରେ ବେଶ୍ ଚାହିଦା, ରଜ ପାନ। କଥାରେ ଅଛି, ରଜ ପାନ ବିନା ରଜର ମଜା ଫିକା। ଆଧୁନିକତାର ସ୍ପର୍ଶରେ ଏବେ ବି ଗାଁ ଗହଳିର ଲୋକମାନେ ରଜ ପର୍ବକୁ ଧୁମଧାମରେ ପାଳନ କରୁଥାନ୍ତି। ରଜ ଓଡ଼ିଶାର ଏକ ପାରମ୍ପରିକ ପର୍ବ ଓ ରାଜ୍ୟର ଗଣପର୍ବ। ଏହା 3 ଦିନ ଧରି ପାଳନ କରାଯାଇଥାଏ। ଏହାର ଦ୍ୱିତୀୟ ଦିନରେ ମିଥୁନ ମାସର ଆରମ୍ଭ ଓ ଏହାପରେ ବର୍ଷା ଆରମ୍ଭ ହୁଏ। ରଜ ସଂକ୍ରାନ୍ତିର ପୂର୍ବଦିନ ପହଲି ରଜ। ଦ୍ୱିତୀୟ ଦିବସ ହେଉଛି ରଜ ସଂକ୍ରାନ୍ତି। ତୃତୀୟ ଦିବସ ହେଉଛି ଭୂମିଦାହ ବା ଭୂମି ଦହନ। ଚତୁର୍ଥ ତଥା ଅନ୍ତିମ ଦିବସ ହେଉଛି ବାସୁମତୀ ସ୍ନାନ। ବସୁମତୀ ସ୍ନାନ ଚାଷର ଆରମ୍ଭକୁ ସୂଚାଇଥାଏ। ରଜ ଶବ୍ଦର ଆକ୍ଷରିକ ଅର୍ଥ ରଜବତୀ ହେବା, ଯାହା ପୃଥିବୀକୁ ମାତା ଭାବରେ ବିବେଚନା କରି ବର୍ଷାର ଆଗମନରେ ସେ ରଜସ୍ୱଳା ହେବାର ଓ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବ ବହନ କରିଥାଏ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜନ କରିବା ସହିତ ଚାଷ କାମକୁ 3 ଦିନ ପାଇଁ ବିରତି ନେଇଥାନ୍ତି। ରଜ ପର୍ବ ପାଇଁ ଆଜି ସାରା ରାଜ୍ୟ ଉତ୍ସବ ମୁଖର। ଓଡ଼ିଶାର ପାରମ୍ପରିକ ଗଣପର୍ବ ରଜ ପର୍ବ 3 ଦିନ ଧରି ଓଡ଼ିଶାର ସହରଠାରୁ ପୁରପଲ୍ଲୀରେ ରଜର ଆସର ଘରେ ଘରେ ଜମିଥାଏ। ରଜ ପର୍ବର ପ୍ରଥମ ଦିନ ପହଲି ରଜ। ବୃଷ ମାସର ଶେଷ ଦିନ, ମିଥୁନ ମାସର ଆରମ୍ଭ ଓ ତା ପରଦିନ ଏହି ଦିନରେ ରଜ ପର୍ବ ପାଳନ କରାଯାଏ। ପ୍ରଥମ ଦିନକୁ ପହଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂମି ଦହନ ବୋଲି କୁହାଯାଏ। ଚତୁର୍ଥ ଦିନ ବସୁମତୀ ସ୍ନାନ ପାଳନ ସହ ରଜ ଶେଷ ହୁଏ। ରଜ ପର୍ବର ଆସର ରଜ ଦୋଳି ଓ ପୋଡ଼ପିଠାରେ ଅଧିକ ଜମିଥାଏ। ପୋଡ଼ପିଠା ଖିଆଯାଇ ଯେତିକି, ବଣ୍ଟାଯାଏ ତାଠାରୁ ଅଧିକ। ଧନୀ ଗରିବ, ଜାତିଭେଦ ନିର୍ବିଶେଷରେ ସମସ୍ତଙ୍କ ଘରେ ଏହି ପର୍ବ ମଧ୍ୟ ପାଳନ ହୋଇଥାଏ। ପାରମ୍ପରିକ ରଜ ପର୍ବ ପାଇଁ ଗାଁରୁ ସହର ଚାରିଆଡ଼େ ଆଜି ଉତ୍ସବ ପରିବେଶ। ଘରେ ଘରେ ଏବେ ପୋଡ଼ପିଠା ଓ ରଜ ପାନର ଆସର। ହାତରେ ମେହେନ୍ଦି, ମୁଣ୍ଡରେ କୁଙ୍କୁମ ଓ ପାଦରେ ଅଳତା ସହ ନୂଆ ପୋଷାକରେ ଝିଅମାନେ ଗାଁ ଗାଁ ବୁଲିବା ସହିତ ରଜ ଦୋଳି ଖେଳ ଓ ଗୀତର ସ୍ୱର ଏକ ଭିନ୍ନ ପରିବେଶ ସୃଷ୍ଟି କରିଛି। ଅଧିକା ପ୍ରଭୃତି ଖବର, ସେନାରେ 4 ବର୍ଷ ପାଇଁ ଚାକିରି। ଅଗ୍ନିବୀରଙ୍କୁ ବାର୍ଷିକ ମିଳିବ ଏତେ ଲକ୍ଷର ପ୍ୟାକେଜ ଓ ସେବା ନିଧି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେନାରେ ବଡ଼ ଧରଣର ପରିବର୍ତ୍ତନ ପାଇଁ ଅଗ୍ନିପଥ ଭର୍ତ୍ତି ଯୋଜନାର ଘୋଷଣା କରିଛନ୍ତି। ରାଜନାଥ ସିଂ କହିଛନ୍ତି, ଅଗ୍ନିପଥର ଭର୍ତ୍ତି ଯୋଜନା ଅନୁସାରେ 4 ବର୍ଷ ପାଇଁ ଯୁବକଙ୍କୁ ସେନାରେ ଭର୍ତ୍ତି କରାଯିବ। ଏହା ସହିତ ତାଙ୍କୁ ଚାକିରି ଛାଡ଼ିବା ସମୟରେ ସେବା ନିଧି ପ୍ୟାକେଜ ମଧ୍ୟ ମିଳିବ। ଏହି ଯୋଜନା ଅନୁସାରେ ସେନାରେ ସାମିଲ ହେଉଥିବା ଯୁବପିଢ଼ିଙ୍କୁ ଅଗ୍ନିବୀର କୁହାଯିବ। ଅଗ୍ନିପଥ ଯୋଜନାର ବଡ଼ କଥା, ଯାହାକି ଯୁବପିଢ଼ିଙ୍କୁ 4 ବର୍ଷ ପାଇଁ ସେନାରେ ଭର୍ତ୍ତି କରାଯିବ। ଏହି ସମୟରେ ଅଗ୍ନିବୀରଙ୍କୁ ଆକର୍ଷଣୀୟ ବେତନ ମିଳିବ। ସେନାରେ 4 ବର୍ଷର ଚାକିରି ପରେ ଯୁବକଙ୍କୁ ଭବିଷ୍ୟତ ପାଇଁ ସୁଯୋଗ ଦିଆଯିବ। 4 ବର୍ଷର ଚାକିରି ପରେ ସେବାନିଧି ପ୍ୟାକେଜ ମିଳିବ। ଏହି ଯୋଜନା ଅନୁସାରେ ଭର୍ତ୍ତି କରାଯାଇଥିବା ଅଧିକାଂଶ ଯବାନଙ୍କୁ 4 ବର୍ଷ ପରେ ଚାକିରିରୁ ମୁକ୍ତ କରିଦିଆଯିବ। ତେବେ କିଛି ଯବାନ ନିଜର ଦକ୍ଷତା ଆଧାରରେ ଚାକିରିକୁ ଜାରି ରଖିପାରିବେ। 17.5 ବର୍ଷରୁ 21 ବର୍ଷର ଯୁବକଙ୍କୁ ସୁଯୋଗ ମିଳିବ। ଟ୍ରେନିଂ 10 ସପ୍ତାହରୁ 6 ସପ୍ତାହ ପର୍ଯ୍ୟନ୍ତ ହେବ। ଦଶମ, ଦ୍ୱାଦଶ ଶ୍ରେଣୀର ଛାତ୍ର ଆବେଦନ କରିପାରିବେ। 90 ଦିନ ଅଗ୍ନିବୀରଙ୍କୁ ପ୍ରଥମେ ଭର୍ତ୍ତି କରାଯିବ। ଯଦି କୌଣସି ଅଗ୍ନିବୀର ଦେଶ ସେବା ବେଳେ ଶହୀଦ ହୋଇଯାଆନ୍ତି, ତେବେ ତାଙ୍କର ପରିବାର ଲୋକଙ୍କୁ ସେବାନିଧି ସହିତ 1 କୋଟି ଟଙ୍କାରୁ ଅଧିକ ଅର୍ଥ ସୁଧ ସହିତ ମିଳିବ। ଏହାଛଡ଼ା ବାକି ଥିବା ଚାକିରିରେ ବେତନ ମଧ୍ୟ ଦିଆଯିବ। ସେଭଳି କୌଣସି ଅଗ୍ନିବୀର ଡ୍ୟୁଟି ବେଳେ ଅକ୍ଷମ ହୁଅନ୍ତି, ତେବେ ତାଙ୍କୁ 44 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ଅର୍ଥ ଦିଆଯିବ। ଏହାଛଡ଼ା ବାକି ଚାକିରିର ଦରମା ମଧ୍ୟ ଦିଆଯିବ। ପୁରା ଦେଶରେ ମେରିଟ୍ ଆଧାରରେ ଭର୍ତ୍ତି କରାଯିବ। ଯେଉଁ ଲୋକ ଏହି ଭର୍ତ୍ତି ପରୀକ୍ଷାରେ ଚୟନ ହେବେ, ତାଙ୍କୁ 4 ବର୍ଷ ପାଇଁ ଚାକିରି ମିଳିବ। ଅଧିକା ପ୍ରଭୃତି ଖବର, ଜୀବନ ନେଲା ବଜ୍ରପାତ। ଚାଷ ଜମିକୁ ମାକୁ ଡାକିବାକୁ ଯାଇଥିଲେ। ବଜ୍ରାଘାତରେ ଚାଲିଗଲା ନାବାଳକଙ୍କ ଜୀବନ। ବଜ୍ରାଘାତରେ ନାବାଳକଙ୍କ ମୃତ୍ୟୁ। ଚାଷ ଜମିରୁ ମାକୁ ଡାକିବାକୁ ଯାଇଥିବା ସମୟରେ ହୋଇଥିଲା ବଜ୍ରପାତ। ଫଳରେ ସେଇଠାରେ ହିଁ ଟଳି ପଡ଼ିଥିଲେ ନାବାଳକ ପୁଅ। ଅନୁଗୁଳ ବଡ଼ କେରେଜାଙ୍ଗରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ବଡ଼ କେରେଜାଙ୍ଗ ଗାଁର 17 ବର୍ଷର ନାବାଳକ ଦୁଷ୍ମନ୍ତ ସାହୁ। କାଳବୈଶାଖୀ ସମୟରେ ଚାଷ ଜମିକୁ ଯାଇଥିବା ବେଳେ ମାକୁ ଡାକିବାକୁ ଯାଇଥିଲା ପୁଅ ଦୁଷ୍ମନ୍ତ। ସେହି ସମୟରେ ଅଚାନକ ବଜ୍ରଘାତ ହୋଇଥିଲା। ସେଇଠାରେ ହିଁ ଟଳି ପଡ଼ିଲା ପୁଅ ଦୁଷ୍ମନ୍ତ। ତାଙ୍କୁ ତୁରନ୍ତ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଦୁଷ୍ମନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଅଦେଖା ପରବର୍ତ୍ତୀ ଖବର। ଏମ୍ସରେ ଖାଲି ପଡ଼ିଛି ଅନେକ ପଦବୀ, ତୁରନ୍ତ ଆବେଦନ କରନ୍ତୁ। Broadcast engineering consultant India limited, BECIL, AIIMS Bilaspur ପାଇଁ ଜୁନିୟର ଲେଭଲ ଷ୍ଟାଫ୍ ପାଇଁ ଆବେଦନ କରିବାକୁ ଆମନ୍ତ୍ରଣ କରିଛି। ଏହା ଅଧୀନରେ lower division clerk, stenographer, technician, librarian ଭଳି ପଦବୀରେ ନିଯୁକ୍ତି କରାଯିବ। ତେବେ ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ କରିବା ନେଇ ବିଇସିଆଇଏଲ୍ ୱେବସାଇଟ୍ becil.com କୁ ଯାଇ ଆପଣ ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପାଇଁ ଶେଷ ତାରିଖ ହେଉଛି ଜୁନ୍ 28 ତାରିଖ। ବିଜ୍ଞପ୍ତି ଅନୁଯାୟୀ ମୋଟ 123ଟି ପଦବୀ ଖାଲି ଅଛି। ଅଧିକା ପରବର୍ତ୍ତୀ ଖବର। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୁଣ୍ୟତିଥିରେ ଉତ୍ସବ ମୁଖର ପଦ୍ମବନ ପୀଠ। କଟକ ଜିଲ୍ଲା ନେମାଳସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମହାପ୍ରୟାଣ ଦିବସ। ପଞ୍ଚସଖା ଯୁଗର ସିଦ୍ଧ ସାଧକ, ଦିବ୍ୟ ଦ୍ରଷ୍ଟା ମାଳିକାର ଅଚ୍ୟୁତାନନ୍ଦଙ୍କ ପବିତ୍ର ଗାଦି ପରିସରରେ ଯାତ୍ରା ଓ ମେଳା ଅନୁଷ୍ଠିତ ହେଉଛି। ଏହି ଅବସରରେ ମହାପୁରୁଷଙ୍କ ରଚିତ ମାଳିକା, ବିଭିନ୍ନ ଗ୍ରନ୍ଥ ପଠନ ସହ ଭଜନ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହେଉଛି। ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ ଯାତ୍ରା ତଥା ମେଳା ବନ୍ଦ ରହିଥିଲା। ଚଳିତ ବର୍ଷ ଏହି ଯାତ୍ରା ଅନୁଷ୍ଠିତ ହେଉଥିବାରୁ ସକାଳୁ ସକାଳୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ତ୍ରିତୋପଲ୍ଲା ନଦୀଠାରେ ବାଲିଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଛି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଅଧିକା ପରବର୍ତ୍ତୀ ଖବର। 3 ବର୍ଷରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ଯାଞ୍ଚ ହେବ ସାର୍ଟିଫିକେଟ୍। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ନକଲି ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥିପାଇଁ ଗତ 3 ବର୍ଷ ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଓ ପ୍ରମାଣପତ୍ରର ଯାଞ୍ଚ କରାଯିବ। ରାଜ୍ୟ ବାହାରର ବିଶ୍ୱବିଦ୍ୟାଳୟ ଓ ସମ୍ପୃକ୍ତ ରାଜ୍ୟର ଶିକ୍ଷା ବିଭାଗକୁ ଏହାର ଯାଞ୍ଚ କରିବା ପାଇଁ ଚିଠି ଲେଖାଯିବ। ଆବଶ୍ୟକ ପଡ଼ିଲେ ଯାଞ୍ଚ ତ୍ୱରାନ୍ୱିତ କରିବା ପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ରାଜ୍ୟ ବାହାରର ବିଶ୍ୱବିଦ୍ୟାଳୟକୁ ପଠାଯିବ ବୋଲି ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକର ନିଷ୍ପତ୍ତି ଅନୁସାରେ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଚଳିତ ବର୍ଷରୁ ଡିଜିଲକ୍ ବ୍ୟବସ୍ଥା ପ୍ରଚଳନ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମସ୍ତ ସାର୍ଟିଫିକେଟକୁ ଡିଜିଟାଇଜେସନ କରିବା ପାଇଁ IT ବିଭାଗର ସଚିବଙ୍କୁ ପତ୍ର ଲେଖାଯିବାକୁ ନିଷ୍ପତ୍ତି ହୋଇଛି। ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରା ସମସ୍ତ ଶିକ୍ଷକଙ୍କର ଡାଟାବେସ୍ ପ୍ରସ୍ତୁତ ହେବ। ସମସ୍ତ ମାମଲାର ତୁରନ୍ତ ଫଇସଲା ପାଇଁ ପଦକ୍ଷେପ ନିଆଯିବା ସହିତ ଏଫଆଇଆର୍ ରୁଜୁ କରାଯିବ। ଯେଉଁ ଶିକ୍ଷକମାନେ ଚିହ୍ନଟ ହେବେ, ସେମାନଙ୍କଠାରୁ ଦରମା ଅର୍ଥ ଅସୁଲ ମଧ୍ୟ କରାଯିବ। ଅଧିକା ପରବର୍ତ୍ତୀ ଖବର। ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ। ଆସନ୍ତା 5 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ଆଶଙ୍କା। ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଅନ୍ୟପଟେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଘଡ଼ଘଡ଼ି ଓ ବଜ୍ରପାତର ଆଶଙ୍କା ରହିଛି। 18 ତାରିଖ ଯାଏଁ ଏଭଳି ସ୍ଥିତି ବିଭିନ୍ନ ଜିଲ୍ଲାରେ ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଘଡ଼ଘଡ଼ି ଓ ବଜ୍ରପାତ ନେଇ ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର, ଅନୁଗୋଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି ଘଡ଼ଘଡ଼ି ଓ ବଜ୍ରପାତ ନେଇ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ସମ୍ବଲପୁର, ମୟୂରଭଞ୍ଜ, ଅନୁଗୋଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ପୁରୀ, ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର। ମାଡ଼ି ଆସୁଛି ମହାବିପଦ। ସୂର୍ଯ୍ୟରେ ବିସ୍ଫୋରଣ, ଏସିଆ ଜାପାନରେ ପ୍ରଭାବ। କିଛି ମାସ ହେବ ସୂର୍ଯ୍ୟରେ ଛୋଟ ବଡ଼ ବିକିରଣ ଜନିତ ବିସ୍ଫୋରଣ ଘଟିବାରେ ଲାଗିଛି। ସୋମବାର ଏଠାରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି, ଯାହାର ପ୍ରଭାବ ଦକ୍ଷିଣ ପୂର୍ବ ଏସିଆରେ ଦେଖିବାକୁ ମିଳିଛି। ଜାପାନ ଏବଂ ଏହାର ଆଖପାଖ କେତେକ ଅଞ୍ଚଳରେ ରେଡିଓ ବ୍ଲାକଆଉଟ୍ ଦେଖିବାକୁ ମିଳିଥିଲା। ନାସାର ସୋଲାର ଡାଇନାମିକ୍ସ ଅବଜରଭେଟରୀ ଏହାକୁ ରେକର୍ଡ କରିଛି। 15 ଜୁନରେ ଏହି ବିସ୍ଫୋରଣ ପୃଥିବୀର ନିକଟତର ହେବ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି। ଏହାଦ୍ୱାରା ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡରେ। ଅସ୍ଥିରତା ସୃଷ୍ଟି ହୋଇପାରେ। ଭାରତର Centre of Excellence in Space Science ଅନୁସାରେ 645ରୁ 922 କିଲୋମିଟର ପ୍ରତି ସେକେଣ୍ଡରେ ପୃଥିବୀରେ ଏହା ମାଡ଼ ହେବ। ଏହାର ପ୍ରଭାବ ବେଶ କିଛି ଦିନ ରହିବ ବୋଲି ସେମାନେ କହିଛନ୍ତି। ଏହି ସୋଲାର ଷ୍ଟର୍ମ କେତେ ମାତ୍ରାରେ ଭୟଙ୍କର ହେବ, ତାହା ସ୍ପଷ୍ଟ ହୋଇପାରି ନାହିଁ। ଦେଖିବା ପରବର୍ତ୍ତୀ ଖବର। ମୋଦି ସରକାରଙ୍କ ବଡ଼ ଘୋଷଣା, ଆସନ୍ତା ଦେଢ଼ ବର୍ଷରେ ମିଳିବ 10 ଲକ୍ଷ ଚାକିରି। ମୋଦି ସରକାର ଲୋକଙ୍କୁ ଚାକିରି ଦେବା ଦିଗରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ମଙ୍ଗଳବାର ସକାଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ମୋଦି ସରକାର ଆସନ୍ତା ଦେଢ଼ ବର୍ଷରେ 10 ଲକ୍ଷ ଚାକିରି ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ବିଭାଗ ଏବଂ ମନ୍ତ୍ରାଳୟର ସମୀକ୍ଷା କରିଛନ୍ତି। ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ମିଶନ ମୋଡରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ପିଏମ୍ଓ ତରଫରୁ ଚାକିରି ଘୋଷଣା ଉପରେ ଟ୍ୱିଟ୍ କରି ଏହାକୁ ଏକ ଆତ୍ମନିର୍ଭରଶୀଳ ଭାରତ ହେବା ଦିଗରେ ଆଉ ଏକ ପଦକ୍ଷେପ ନେବେ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଉ ମାତ୍ର କିଛି ସମୟରେ ଅପେକ୍ଷା, 100 ଘଣ୍ଟାର ସଂଘର୍ଷ ପରେ ବାହାରକୁ ଆସୁଛି ରାହୁଲ। ଛତିଶଗଡ଼ର ଜାଞ୍ଜଗିର ଚାମ୍ପା ଜିଲ୍ଲା ମାଲଖାଦାରୁଆ ଥାନା ଅଧୀନରେ ରହିଥିବା ପରିହିର ଗାଁରେ ବୋରୱେଲ ପାଇଁ ଖୋଳାଯାଇଥିବା ଗାତରେ ରାହୁଲ ନାମକ 11 ବର୍ଷୀୟ ବାଳକ 5 ଦିନ ହେବ ଫସି ରହିଛି। 100 ଘଣ୍ଟାରୁ ବି ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ବୋରୱେଲ ଭିତରୁ ବାଳକଟିକୁ ଉଦ୍ଧାର କାର୍ଯ୍ୟ ଶେଷ ହୋଇନାହିଁ। ରାହୁଲଙ୍କୁ ଉଦ୍ଧାର ପାଇଁ ଭାରତୀୟ ସେନା, ଏନ୍ଡିଆର୍ଏଫ୍ର ଟିମ୍, ସ୍ଥାନୀୟ ପୋଲିସ ଲାଗି ପଡ଼ିଛନ୍ତି। ତେବେ ଗ୍ରାନାଇଟ୍ ପଥର ଥିବାରୁ ତାକୁ କାଟି ଉଦ୍ଧାର କାର୍ଯ୍ୟ କରିବାରେ ସମୟ ଲାଗୁଛି। ପ୍ରଥମେ ସ୍ଥାନୀୟ ପୋଲିସ ଓ ଏନ୍ଡିଆର୍ଏଫ୍ର ଟିମ୍ ରାହୁଲଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ତେବେ ସେନାର ସହଯୋଗ ଲୋଡ଼ାଯିବା ପରେ ଭାରତୀୟ ସେନାର ଗୋଟିଏ ଟିମ୍ ପହଞ୍ଚି ଉଦ୍ଧାର କାମରେ ସହଯୋଗ କରିଥିଲା। ତେବେ ପଥର ଚଟ୍ଟାଣ ପ୍ରମୁଖ ସମସ୍ୟା ପାଲଟିଥିବା ବେଳେ ଶୀଘ୍ର ଉଦ୍ଧାର ପାଇଁ ସମସ୍ତ ପ୍ରୟାସ ଏବେ ବି ଜାରି ରହିଛି। ଅନ୍ୟପଟେ ମିଳିଥିବା ସୂଚନା ଅନୁସାରେ ରାହୁଲଙ୍କଠାରୁ ରେସ୍କ୍ୟୁ ଟିମ୍ ଆଉ ଅଳ୍ପ ଦୂରରେ ଥିବା କୁହାଯାଉଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ରାହୁଲ ବାହାରକୁ ଆସିବ। ରାହୁଲଙ୍କୁ ଉଦ୍ଧାର ପରେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଘଟଣାସ୍ଥଳରେ ମେଡିକାଲ ଟିମ୍ ଉପସ୍ଥିତ ରହିବା ସହ ଆଖପାଖର ସମସ୍ତ ମେଡିକାଲକୁ ଆଲର୍ଟରେ ରଖାଯାଇଛି। ଏଥିସହିତ ମେଡିକାଲରେ ଆଇସିୟୁ ୟୁନିଟକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ରାହୁଲଙ୍କୁ ଉଦ୍ଧାର ପରେ କିପରି ଶୀଘ୍ର ମେଡିକାଲକୁ ନିଆଯିବ, ସେ ନେଇ ଗ୍ରୀନ୍ କରିଡର ମଧ୍ୟ ପ୍ରସ୍ତୁତ କରାଯାଇଛି। ସେପଟେ ଗତକାଲି କିଛି ଖାଇନଥିବାରୁ ପିଲାଟିର ସ୍ୱାସ୍ଥ୍ୟାବସ୍ଥା କିଛି ମାତ୍ରାରେ ବିଗିଡ଼ିଥିଲା। 100 ଘଣ୍ଟା ଧରି ଫସି ରହିଥିବା ରାହୁଲ ଆଜି ମଧ୍ୟାହ୍ନ ସମୟରେ ଭୋକ ହେଉଥିବା ଇସାରା ଦେଉଛି। ଗତକାଲି ସକାଳେ କେବଳ ସେ କଦଳୀ ଖାଇଥିଲା, ତାପରଠାରୁ ଆଉ ଖାଦ୍ୟ ଗ୍ରହଣ କରିନାହିଁ। ତେବେ ଅନେକ ସମୟ ଭିତରେ ଫସି ରହିଥିବା ପରେ ବର୍ତ୍ତମାନ ଖାଦ୍ୟ ପାଇଁ ସେ ଇସାରା ଦେଉଛି। ତେବେ 11 ବର୍ଷୀୟ ରାହୁଲ ସାହୁଙ୍କ ଶ୍ୱାସ ପ୍ରକ୍ରିୟା ସ୍ୱାଭାବିକ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଗାଡ଼ି ଚାଳକମାନେ ହୋଇଯାଆନ୍ତୁ ସାବଧାନ, ଖୁବ୍ ଶୀଘ୍ର ରାଜରାସ୍ତାରେ କାର୍ଯ୍ୟକାରୀ ହେବ ରାଡାର ଇଣ୍ଟରସେପ୍ଟର ବ୍ୟବସ୍ଥା। ଗାଡ଼ି ଚାଳକମାନେ ହୋଇଯାଆନ୍ତୁ ସାବଧାନ। ଟ୍ରାଫିକ୍ ନିୟମ ଉଲ୍ଲଂଘନ, ବେପରୁଆ ଓ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ ଆଉ ଖସିପାରିବେ ନାହିଁ। ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ସଫ୍ଟୱେୟାର ଆଧାରିତ ରାଡାର ଇଣ୍ଟରସେପ୍ଟର ବ୍ୟବସ୍ଥା। ଏହି ସଫ୍ଟୱେୟାର ପ୍ରସ୍ତୁତ କରିବା ପାଇଁ ଆଇଆଇଟି ଭୁବନେଶ୍ୱର ସ୍କୁଲ ଅଫ୍ ଇଲେକ୍ଟ୍ରିକାଲ ସାଇନ୍ସକୁ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା ସପ୍ତାହରୁ ଏହାର ପରୀକ୍ଷଣ ଆରମ୍ଭ ହେବ। ଏଥିପାଇଁ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ସଫ୍ଟୱେୟାର ଲ୍ୟାବ୍ ପରୀକ୍ଷଣ ପରେ ରାସ୍ତାରେ ପରୀକ୍ଷଣ କରାଯିବ। ତେବେ ସଫ୍ଟୱେୟାର ଆଧାରିତ ଇଣ୍ଟରସେପ୍ଟର ରିପୋର୍ଟ 100% ସଠିକ୍ ରହିବ। ବର୍ତ୍ତମାନ ଜାତୀୟ ରାଜପଥରେ ନିୟୋଜିତ ଥିବା ଇଣ୍ଟରସେପ୍ଟର ଗାଡ଼ିର ରିପୋର୍ଟକୁ ନେଇ ନାନା ଅଭିଯୋଗ ଆସୁଛି। ଗାଡ଼ିର ସଠିକ୍ ଗତି ମାପିବା ଓ ଫଟୋ ଉତ୍ତୋଳନ କରିବାରେ ତ୍ରୁଟି ରହୁଥିବା କୁହାଯାଉଛି। ତେବେ ପରିବହନ ବିଭାଗ ଅନୁଯାୟୀ ସଫ୍ଟୱେୟାର ଆଧାରିତ ଇଣ୍ଟରସେପ୍ଟର ରାଡାର ବ୍ୟବସ୍ଥା ଦ୍ରୁତ ଗାଡ଼ି ଚାଳକକୁ ଧରିବାରେ ସକ୍ଷମ ହେବ। ଏହି ବ୍ୟବସ୍ଥା ମାଧ୍ୟମରେ ଗାଡ଼ିର ବେଗ ମାପିବା ସହ ଫଟୋ ଉତ୍ତୋଳନ କରାଯାଇପାରିବ। ସୂଚନାଯୋଗ୍ୟ ଯେ ଦିନକୁ ଦିନ ରାଜ୍ୟରେ ସଡ଼କ ଦୁର୍ଘଟଣା ଓ ମୃତ୍ୟୁ ବଢ଼ି ଚାଲିଥିବା ବେଳେ ଏନେଇ ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ନୂଆ ନୂଆ ପଦକ୍ଷେପ ନିଆଯାଇଛି। ଗତ 2021ରେ ଘଟିଥିବା ମୋଟ ସଡ଼କ ଦୁର୍ଘଟଣା ମଧ୍ୟରୁ 69% କେବଳ ଦ୍ରୁତ ଗାଡ଼ି ଚାଳନା କାରଣରୁ ଘଟିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। 18ରୁ 40 ବର୍ଷର ଲୋକଙ୍କ ପାଇଁ ଶାନଦାର ପେନ୍ସନ୍ ସ୍କିମ୍। 210 ଟଙ୍କା ନିବେଶ କଲେ ପ୍ରତ୍ୟେକ ମାସରେ ପାଇବେ 5000। ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ବିଭିନ୍ନ ସମୟରେ ନୂଆ ନୂଆ ଯୋଜନା ମାନ ପ୍ରଣୟନ କରିଥାନ୍ତି। ଅଧିକାଂଶ ଲୋକ ସରକାରଙ୍କର ଅନେକ ଲୋଭନୀୟ ଯୋଜନା ବିଷୟରେ ଅଜ୍ଞାତ ଥାନ୍ତି। ଏଭଳି ଏକ ଯୋଜନାରେ ଆପଣ 60 ବର୍ଷ ପରେ ମଧ୍ୟ ମାସିକ ପେନ୍ସନ୍ ରାଶି ପାଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ 40 ବର୍ଷ ପୂର୍ବରୁ ଏହି ସ୍କିମ୍ରେ ନିବେଶ କରିବାକୁ ପଡ଼ିବ। ତେବେ ଏହି ଲାଭଜନକ ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ସ୍କିମ୍ରେ ଟ୍ୟାକ୍ସ ଉପରେ ରିହାତି ମିଳୁଛି। ଚାକିରି କରିବା ସମୟରୁ ହିଁ ଆପଣମାନେ ନିଜର ଭବିଷ୍ୟତକୁ ଆର୍ଥିକ କ୍ଷେତ୍ରରେ ସୁରକ୍ଷିତ ରଖିପାରିବେ। ଲୋକଙ୍କର ଭବିଷ୍ୟତକୁ ଧ୍ୟାନ ରଖି ସରକାର ଏହି ସ୍କିମ୍ ଆଣିଛନ୍ତି। ଏଥିରେ ଆପଣମାନେ ମାସିକ 5000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ଏହି ସରକାରୀ ସ୍କିମ୍ରେ ଆପଣମାନେ ରିଟାୟାରମେଣ୍ଟ ଫଣ୍ଡ ପାଇଁ ଅର୍ଥ ଜମା କରିପାରିବେ। 18 ବର୍ଷରୁ ଆରମ୍ଭ କରି 40 ବର୍ଷ ବୟସର ଲୋକମାନେ ଏହାର ଲାଭ ଉଠାଇ ପାରିବେ। 40 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଏହି ସୁବିଧା ମିଳିବ ନାହିଁ। ଏହି ସ୍କିମ୍ରେ 20 ବର୍ଷ ପାଇଁ ନିବେଶ କରିବାକୁ ପଡ଼ିବ। 60 ବର୍ଷ ବୟସ ପରେ ଆପଣଙ୍କୁ ପେନ୍ସନ୍ ଲାଭ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 2015ରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଯଦି ଆପଣଙ୍କୁ 60 ବର୍ଷ ପରେ ମାସିକ 5000 ପେନ୍ସନ୍ ଦରକାର, ତେବେ ପ୍ରତ୍ୟେକ ମାସରେ 210 ଟଙ୍କା ନିବେଶ କରିବାକୁ ପଡ଼ିବ। ଏପରି ଭାବେ ଆପଣ ବର୍ଷକୁ 60,000 ପେନ୍ସନ୍ ପାଇପାରିବେ। ଯଦି ମାସିକ 1000 ପେନ୍ସନ୍ ଦରକାର, ତେବେ ମାସିକ 42 ଟଙ୍କା ଜମା କରିବାକୁ ପଡ଼ିବ। ଏହି ସ୍କିମ୍ରେ ଆପଣଙ୍କର ଅର୍ଥ ସର୍ବଦା ସୁରକ୍ଷିତ ରହିବ। ଦେଖିବା ପରବର୍ତ୍ତୀ ଖବର। କାହିଁକି ବଢ଼ୁଛି ଚିକେନ୍ ଦର? ଦେଶରେ କୁକୁଡ଼ା ମାଂସ ବା ଚିକେନ୍ ଦର ଦ୍ରୁତ ଗତିରେ ବଢ଼ି ଚାଲିଛି। ଭୁବନେଶ୍ୱରରେ ଏବେ ଚିକେନ୍ କିଲୋଗ୍ରାମ ପିଛା 260 ଟଙ୍କାକୁ ବୃଦ୍ଧି ପାଇଛି। ମାତ୍ର 6 ମାସ ପୂର୍ବରୁ ଏହା 200 ଟଙ୍କା ତଳେ ଥିଲା। ତେବେ ହଠାତ୍ କାହିଁକି ଚିକେନ୍ ଦର ଏତେ ବଢ଼ିଗଲା? ଏହାର କାରଣ କ'ଣ? ବିଶେଷଜ୍ଞଙ୍କ ମତରେ ଦେଶରେ ଚିକେନ୍ ଦର ବଢ଼ିବାର ଦୁଇଟି ପ୍ରମୁଖ କାରଣ ରହିଛି। ତେବେ ଗୋଟିଏ ହେଉଛି ଏବର୍ଷ ଅନୁଭୂତ ହୋଇଥିବା ପ୍ରବଳ ଗ୍ରୀଷ୍ମ ପ୍ରଭାବ ଓ ଅନ୍ୟଟି ହେଉଛି ୟୁକ୍ରେନ୍ ଯୁଦ୍ଧ। ଏବର୍ଷ ପ୍ରବଳ ଗରମ ପଡ଼ିବା ଯୋଗୁଁ କେତେକ ରାଜ୍ୟରେ ପ୍ରବଳ ମାତ୍ରାରେ ବ୍ରଏଲର କୁକୁଡ଼ା ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏହାଫଳରେ ବଜାରକୁ ଯୋଗାଣ ହ୍ରାସ ପାଇଛି। ଅନ୍ୟପକ୍ଷରେ କୁକୁଡ଼ା ଖାଦ୍ୟର ଅହେତୁକ ଦର ବୃଦ୍ଧି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ବିଶ୍ୱ ବଜାରରେ ଗହମର ଯୋଗାଣ ହ୍ରାସ ପାଉଛି। କୁକୁଡ଼ା ଖାଦ୍ୟର ଏକ ପ୍ରମୁଖ ଉତ୍ପାଦନ ଗହମ ହୋଇଥିବାରୁ କୁକୁଡ଼ା ଖାଦ୍ୟରେ ଅନ୍ତର୍ଜାତୀୟ ଦର ଗତ କିଛି ମାସ ମଧ୍ୟରେ 80% ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ଦର ବଢ଼ୁଥିବାରୁ ଭାରତରେ ବି ଦର ବଢ଼ିଛି। ଏହାଫଳରେ ଚାଷୀଙ୍କ ବ୍ୟୟ ବୃଦ୍ଧି ପାଇଛି। ଏହି କାରଣରୁ ଦର ବଢ଼ିଛି। ବଜାର ବିଶେଷଜ୍ଞଙ୍କ ମତରେ ନିକଟ ଭବିଷ୍ୟତରେ ଚିକେନ୍ ଦର କମିବାର ସମ୍ଭାବନା କମ୍। ତେବେ ଆସନ୍ତା ଅକ୍ଟୋବର ନଭେମ୍ବର ବେଳକୁ ସୋୟାବିନ୍ ଫସଲ ଅମଳ ଆରମ୍ଭ ହେବା ପରେ ପରେ ଦର କମିବ। କାରଣ ପଶୁ ଓ କୁକୁଡ଼ା ଖାଦ୍ୟରେ ସୋୟାବିନ୍ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ପୁଣି ସେତେବେଳକୁ ଯୁଦ୍ଧ ଶେଷ ହୋଇଯିବା ଆଶା କରାଯାଉଛି। ଦେଶରେ ଏବେ ବର୍ଷକୁ 4.3ରୁ 4.5 ନିୟୁତ ଟନ୍ କୁକୁଡ଼ା ମାଂସ ଉତ୍ପାଦନ ହେଉଥିବା ବେଳେ 2023 ସୁଦ୍ଧା ଏହାକୁ 6.3 ନିୟୁତ ଟନ୍ରେ ପହଞ୍ଚାଇବାକୁ ଲକ୍ଷ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର। ଲୁଚକାଳି ଖେଳୁଛି ମୌସୁମୀ, ଏଥର ଭିଜି ନପାରେ ରଜ, ପାଣିପାଗ ବିଭାଗର ପୂର୍ବାନୁମାନ। ଲୁଚକାଳି ଖେଳୁଛି ମୌସୁମୀ, ଏଥର ଭିଜି ନପାରେ ରଜ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 3ରୁ 4 ଦିନ ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁପାରେ। ରାଜଧାନୀ ଭୁବନେଶ୍ୱର ଏହି 133 ଦିନର ପାଣିପାଗର ଚିତ୍ର ବିଶେଷଜ୍ଞଙ୍କ ମୁଣ୍ଡ ଗୋଳମାଳ କରିଦେଇଛି ଯେ ଜଳବାୟୁ ପରିବର୍ତ୍ତନର କେତେ ଦ୍ରୁତ ପ୍ରଭାବ ଓଡ଼ିଶା ଉପରେ ଅନୁଭୂତ ହେଉଛି, ତାହା ଭାତ ହାଣ୍ଡିରୁ ଗୋଟିଏ ଚିପିବା ଭଳି କେବଳ ରାଜଧାନୀର ଚିତ୍ରକୁ ବିଶ୍ଳେଷଣ କଲେ ଯେ କେହି ବି ବୁଝିପାରିବ। ତେବେ ଏହି 133 ଦିନ ମଧ୍ୟରେ ରାଜଧାନୀରେ ମାତ୍ର 11 ଦିନ ବର୍ଷା ରେକର୍ଡ କରାଯାଇଛି। ତେବେ 2020 ମସିହାର ପ୍ରାକ୍ ମୌସୁମୀ ବର୍ଷା ସହିତ ତୁଳନା କଲେ ଚଳିତ ବର୍ଷ ବର୍ଷାର ପରିମାଣ ଅଧାରୁ ଅଧିକ କମି ସାରିଲାଣି। ଚିନ୍ତାରେ ପକାଇଲା ଭଳି ପ୍ରସଙ୍ଗଟି ହେଉଛି ଯେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏହି 89 ଦିନ ମଧ୍ୟରେ ରାଜଧାନୀରେ ବିନ୍ଦୁଟେ ବି ବର୍ଷା ହେଲା ନାହିଁ। ମେ ମାସର 31 ଦିନ ମଧ୍ୟରୁ 10 ଦିନ ବର୍ଷା ହେଉଛି ଏବଂ ଚଳିତ ଜୁନ୍ ମାସର ପ୍ରଥମ 13 ଦିନ ମଧ୍ୟରେ ଦିନଟିଏ ମାତ୍ର ବର୍ଷା ରେକର୍ଡ ହୋଇଛି। ରାଜଧାନୀର ଚିତ୍ର ଅବଶିଷ୍ଟ ଓଡ଼ିଶାର ପାଣିପାଗ ମଧ୍ୟରେ ଆକାଶ ପାତାଳ ଫରକ ଦେଖିବାକୁ ମିଳିଲାଣି। ପ୍ରାକ୍ ମୌସୁମୀ ବର୍ଷା ପୁରା ଅଭାନ। ଅନ୍ୟପକ୍ଷରେ ଭୁବନେଶ୍ୱର ଏଭଳି ବିଚିତ୍ର ସ୍ଥିତି ସମ୍ପର୍କରେ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି ଯେ ଜଳବାୟୁ ପରିସ୍ଥିତି ସହିତ ଜଡ଼ିତ ବିପଦ ଗୁଡ଼ିକ ମଧ୍ୟରେ ଚରମ ପାଣିପାଗ ଘଟଣାବଳୀ, ଅତିବୃଷ୍ଟି ଏବଂ ଅନାବୃଷ୍ଟିକୁ କୁହାଯାଏ। ଦେଖିବା ପରବର୍ତ୍ତୀ ଖବର। ପରମାଣୁ ରେସ୍, କିଏ ଆଗରେ? ପରମାଣୁ ଶକ୍ତି ବୃଦ୍ଧି କରୁଛନ୍ତି ତିନି ଦେଶ, କିଏ ରହିଛି ସବୁଠୁ ଆଗରେ? ଚମକାଇ ଦେଲା ଏସ୍ବିଆର୍ଆଇ ରିପୋର୍ଟ। ତ ଚୀନ ଓ ପାକିସ୍ତାନ ତିନି ଦେଶ ମଧ୍ୟରେ ସବୁବେଳେ ତିକ୍ତତା ଲାଗି ରହିଛି। କେତେବେଳେ ପାକିସ୍ତାନ ଭାରତ ଭିତରକୁ ପଶି ଆତଙ୍କବାଦୀ ଷଡ଼ଯନ୍ତ୍ର କରୁଛି ତ ଆଉ କେତେବେଳେ ଚୀନ ସୀମାରେ ତାର ବିସ୍ତାରବାଦୀ ନୀତି ଦେଖାଉଛି। ଭାରତ ସର୍ବଦା ଏହି ଦୁଇ ଶତ୍ରୁ ରାଷ୍ଟ୍ର ସହିତ ଲଢ଼ି ଆସୁଛି। ତେବେ ଏହାରି ଭିତରେ ଏସ୍ବିଆର୍ଆଇ ଷ୍ଟକହୋମ୍ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ institute ଏକ ରିପୋର୍ଟ ଜାରି କରିଛି, ଯାହା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଭାରତ ପାଖରେ 160 ହତିଆର। ଏସ୍ବିଆର୍ଆଇ ଜାରି କରିଥିବା ରିପୋର୍ଟ ଅନୁଯାୟୀ ଭାରତ, ଚୀନ ଓ ପାକିସ୍ତାନ 2021ରୁ 2022 ମଧ୍ୟରେ ନିଜର ପରମାଣୁ ଶକ୍ତି ବଢ଼ାଇଛନ୍ତି। ରିପୋର୍ଟରେ କୁହାଯାଇଛି, 2021 ମସିହା ଜାନୁଆରୀ ମାସରେ ଭାରତ ପାଖରେ 156ଟି ପରମାଣୁ ଅସ୍ତ୍ର ଥିଲା, ଯାହାର ସଂଖ୍ୟା ବଢ଼ି ଏବେ ସୁଦ୍ଧା 160ରେ ପହଞ୍ଚିଛି। ସେହିପରି 2021 ଜାନୁଆରୀ ସୁଦ୍ଧା ପାକିସ୍ତାନ ପାଖରେ 160ଟି ପରମାଣୁ ହତିଆର ଥିବାବେଳେ 2022 ସୁଦ୍ଧା 165କୁ ବଢ଼ିଯାଇଛି। ତେବେ ଏହି ଦୁଇ ଦେଶଙ୍କ ତୁଳନାରେ ଚୀନ ବହୁତ ଆଗରେ ରହିଛି। ପରମାଣୁ ଅସ୍ତ୍ର ରେସ୍ରେ ଚୀନ ସବୁଠୁ ଆଗରେ ରହିଛି। ରିପୋର୍ଟରେ କୁହାଯାଇଛି, ଚୀନ ଲଗାତାର ତାର ପରମାଣୁ ଅସ୍ତ୍ରକୁ ବଢ଼ାଇବାରେ ଲାଗିଛି। କିଛି ଦିନ ପୂର୍ବରୁ ଏକ ସାଟେଲାଇଟ୍ ଚିତ୍ର ଜାରି କରାଯାଇଥିଲା, ଯେଉଁଥିରୁ ପ୍ରମାଣ ମିଳିଛି ଯେ ଚୀନ ତାର ପରମାଣୁ ଶକ୍ତିକୁ ପାଖାପାଖି 350 ପର୍ଯ୍ୟନ୍ତ ବୃଦ୍ଧି କରିସାରିଛି। ଚୀନ ପରମାଣୁ ଶକ୍ତି ବୃଦ୍ଧି କରିବା ସାଙ୍ଗକୁ ସର୍ବଦା ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ସହ ତିକ୍ତତା ବଢ଼ାଇବାରେ ଲାଗିଛି। ପ୍ରାୟ ସବୁ ପଡ଼ୋଶୀ ରାଷ୍ଟ୍ରଙ୍କ ସହ ଚୀନର ସୀମା ବିବାଦ ଲାଗି ରହିଛି। ସମସ୍ତଙ୍କୁ ଯୁଦ୍ଧ ପାଇଁ ଉସ୍କାଉଛି। ଗତ କିଛି ଦିନ ତଳେ ତାଇୱାନ ସୀମାରେ ଯୁଦ୍ଧ ବିମାନ ଉଡ଼ାଇ ଆକ୍ରମଣ କଲା ଭଳି ପରିସ୍ଥିତି ସୃଷ୍ଟି କରିଥିଲା। ତିବ୍ଦତ ଉପରେ କବ୍ଜା କରିବା ପରେ ଏବେ ଚୀନର ନଜର ତାଇୱାନ ଉପରେ ରହିଛି, ଯାହାକୁ ନେଇ ଦୀର୍ଘ ସମୟ ହେବ ତାଇୱାନ ସହିତ ଚୀନର ତିକ୍ତତା ଲାଗି ରହିଛି। ବର୍ତ୍ତମାନ ସମୟରେ ସ୍ଥିତି ଏପରି ହୋଇଯାଇଛି କି ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିପାରେ, ଏଥିରେ କୌଣସି ସନ୍ଦେହ ନାହିଁ।